ଦେବଗିରିରେ ଜିଲ୍ଲା ପରିଷଦ ଆସନ ପାଇଁ କକା ପୁତୁରା ଲଢ଼େଇ, କିଏ ଜିତିବ କିଏ ହାରିବ? ବଲାଙ୍ଗୀରରେ ଶାଶୁବୋହୂଙ୍କ କଡ଼ା ଟକ୍କର, କିଏ ପିନ୍ଧିବ ବିଜୟର ମୁକୁଟ? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଅନେକ ପାରିବାରିକ ବିବାଦ ଦେଖିବାକୁ ମିଳୁଛି। କେଉଁଠି ଦାଦା ପୁତୁରା ତ ଆଉ କେଉଁଠି ଭାଇ ଭାଇ ନିଜ ଭିତରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ହେଲେ ଏବେ ଶାଶୁ ଓ ବୋହୂଙ୍କ ଇଲେକ୍ସନ୍ ଫାଇଟ୍ ସାମ୍ନାକୁ ଆସିଛି। ତେବେ କିଏ ସେହି ଶାଶୁ ଓ ବୋହୂ, ଆଉ କିଏ ହେଇ ଦାଦା ପୁତୁରା? ଏବେ ଘରେ ନୁହେଁ, ନିର୍ବାଚନୀ ମଇଦାନରେ ଶାଶୁ ବୋହୂଙ୍କ କଡ଼ା ଟକ୍କର ଦେଖିବାକୁ ମିଳିବ। ଇଏ ହେଉଛି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଳା ବ୍ଲକ ଅନ୍ତର୍ଗତ କଂସର ଗ୍ରାମ ପଞ୍ଚାୟତ। ସମିତି ସଭ୍ୟ ପଦବୀ ପାଇଁ ଶାଶୁ ସୁକାନ୍ତି ସାହୁ ଓ ବୋହୂ ରୀତା ସାହୁଙ୍କ ମଧ୍ୟରେ ଆରମ୍ଭ ହୋଇଛି କଡ଼ା ଟକ୍କର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଅଣ୍ଟା ଭିଡ଼ି କ୍ୟାମ୍ପେନିଂ କରୁଛନ୍ତି ଶାଶୁ ଓ ବୋହୂ। ଶାଶୁ ବୋହୂ ଲଢ଼େଇ, ମୋର ପ୍ରତିଦ୍ୱନ୍ଦ୍ୱିତା ବହୁତ ମୋ ପାଖେ ଠିଆ ହୋଇଛନ୍। ଏଇ ଶାଶୁ ବୋହୂ ଲଢ଼େଇ ତ ସବୁଥି ଲାଗିଛେ, ନିର୍ବାଚନରେ ଚାଲୁଛି। ମୋର ଶାଶୁ ଠିଆ ହୋଇଛନ୍ ସମିତି ସଭ୍ୟରେ, ଲଢ଼େଇ ତ ଚାଲବା, ମା ମୁଇଁ ଚାଲବା ଜୋରଦାର, ଜିତମି ବୋଲି ତ ଭାବୁଛେ ମୁଇଁ। ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଗ୍ରାମାଞ୍ଚଳରେ ରାଜନୈତିକ ମାହୋଲ ସେତିକି ରୋଚକ ହେବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଜିଲ୍ଲା ପରିଷଦ ଜୋନ୍ରେ ଭୋଟରଙ୍କ ସଂଖ୍ୟା 32,476। ଏଠି ଏବେ କାକା ପୁତୁରା ଲଢ଼େଇ ଏବେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିଏ ପିନ୍ଧିବେ ବିଜୟର ମୁକୁଟ, କାକା ନା ପୁତୁରା? ରାଜନୈତିକ ଲଢ଼େଇ ପାରିବାରିକ ସମ୍ପର୍କକୁ ପ୍ରଭାବିତ କରିନାହିଁ ବୋଲି ମତ ରଖିଛନ୍ତି ଉଭୟ କାକା ଓ ପୁତୁରା। ଆମ ପରିବାରର ଠିକ୍ ଅଛି, ସେ ବିଜେପିରୁ ଟିକେଟ୍ ପାଇଛନ୍ତି, କିନ୍ତୁ ସେ ତାଙ୍କର କ୍ୟାମ୍ପେନିଂ କରୁଛନ୍ତି, ମୁଁ ମୋ ହିସାବରେ କରୁଛି, ସେଥିରେ ଆମର କିଛି ନାହିଁ। ନା ନା ନା, ପରିବାରକୁ ସେମିତି କିଛି ଆସୁନି। ମୁଁ ତାଙ୍କୁ ଆଗରୁ ବି ଏମିତି ଭେଟିକି କହିଲି, ଦେଖନ୍ତୁ ଏଇଟା ଆମର ଏବେ ଦଳର ଇଏ ଚାଲି ଏଇଟା ରହିବ ଇଲେକ୍ସନ୍ ଯାଏ ବି, ସେଥିରେ ଆମ ରାଜନୈତିକର ଇଏ ଏଥିପାଇଁ ଆମ ପରିବାରରେ କିଛି ଝଗଡ଼ା କି କିଛି ହେବା କଥା ନକହି ମୁଁ ଆମେ କଥା ହେଇଛୁ, କିଛି ଏମିତି ଅସୁବିଧା ନାହିଁ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାମଟା ମୋତେ ଟାଣି ଆଣିଲା। ସବୁ ବିଷୟରେ ସେ ମାନେ ଲୋକଙ୍କ ପାଖକୁ ଯାଉଛନ୍, କାମ ମାଧ୍ୟମରେ ଯାଉଛନ୍, କିଛି ଜିନିଷଟା ଜଣାଲେ ବି ସାଙ୍ଗେ ସାଙ୍ଗେ ସେମାନେ କାମଟା କରୁଛନ୍। ସେଇ ଜିନିଷଟା ମୋତେ ଟାଣି ଆଣିଲା ସେ କାମଧନ୍ଦା ଦେଖିକିରି। ଯେଉଁ ଲୋକମାନଙ୍କର ଘର ନାହିଁ, ପାଣି ବ୍ୟବସ୍ଥା, ମେନ୍ କରି ପାଣି ବ୍ୟବସ୍ଥା ବହୁତ କମ୍ ଦେଖାଯାଉଛି, ପାଣି ବ୍ୟବସ୍ଥା ସବୁ ଅଧୁରା ରହିଯାଇଛି, ସେଇଟାକି ସଲ୍ଭ କରିବି। ତେବେ ଦେଖିବାକୁ ବାକି ରହିଲା ନିର୍ବାଚନ ଫଳ ପ୍ରକାଶ ପାଇଲେ କିଏ ମାରୁଛି ବାଜି, ଶାଶୁ ନା ବୋହୂ, କାକା ନା ପୁତୁରା। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଳା ବ୍ଲକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତଙ୍କ ସହ ସତୁର୍ପା ସାମନ୍ତରାୟ ଓ ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।